ନମସ୍କାର ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆଜି ଆମେ ପ୍ରସ୍ତୁତ କରିବା କାଙ୍କଡ଼ ଚିପ୍ସ ଆଶା କରୁଛି ରେସିପିଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିବ ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତା'ହେଲେ ଲାଇକ୍ ସେୟାର୍ କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଟେଷ୍ଟି କାଙ୍କଡ଼ ଚିପ୍ସର ରେସିପି ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଚାଲନ୍ତୁ ଦେଖିନେବା ମୁଁ ଏଠି ଚାରୋଟି ମିଡ଼ିୟମ୍ ସାଇଜ୍ର କାଙ୍କଡ଼ ନେଇଛି ଓ ଏହି କାଙ୍କଡ଼କୁ ପରିଷ୍କାର କରି ପାଣିରେ ଧୋଇ ନେଇଛି ପ୍ରଥମେ ଏହି କାଙ୍କଡ଼କୁ ପତଳା ପତଳା ଗୋଲାକାର ସ୍ଲାଇସେସ୍ରେ କାଟି ନେବା ଏହିପରି ଭାବରେ ଏହିପରି ଏକଦମ ପତଳା ପତଳା ସ୍ଲାଇସେସ୍ରେ କାଟି ନେବା ଯାହାଦ୍ୱାରା କାଙ୍କଡ଼ ଚିପ୍ସ ଗୁଡ଼ିକ ଛାଣିଲା ବେଳେ ବହୁତ ଶୀଘ୍ର ସିଝିକି ପ୍ରିପେୟାର ହୋଇଯିବ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ସବୁ କାଙ୍କଡ଼କୁ ଏହିପରି ପତଳା ପତଳା ସ୍ଲାଇସିସ୍ରେ କାଟି ନେଇଛି ଏବେ ଏହାକୁ ଗୋଟେ ବାଉଲ୍କୁ ଟ୍ରାନ୍ସଫର୍ କରିନେବା ଏବେ ଆମେ କାଙ୍କଡ଼କୁ ମ୍ୟାରିନେଟ୍ କରିବା ସେଥିପାଇଁ ପ୍ରଥମେ ମୁଁ ଆବଶ୍ୟକତା ଅନୁସାରେ ଲୁଣ ଆଡ଼୍ କରିନେଲି ଏବେ ସେଥିରେ ୱାନ୍ ଫୋର୍ଥ ଟି ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା ଏବେ ସେଥିରେ ଦୁଇ ବଡ଼ ଚାମଚ ଚାଉଳ ଗୁଣ୍ଡ ଆଡ଼ କରିନେବା ଏବେ ସେଥିରେ ଗୋଟେ ବଡ଼ ଚାମଚ ବେସନ ଆଡ଼୍ କରିନେବା ଓ ସ୍ୱାଦ ଅନୁସାରେ ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କରିନେବା ପାଖାପାଖି ୱାନ୍ ଫୋର୍ଥ ଟି ସ୍ପୁନ୍ ଓ ହାଫ୍ ଚାମଚ ପାଖାପାଖି ଅଦା ରସୁଣ ବଟା ଆଡ଼୍ କରିନେବା ଓ ହାଫ୍ ଚାମଚରୁ ଟିକେ କମ୍ ଗରମ ମସଲା ପାଉଡ଼ର ଆଡ଼୍ କରିନେବା ଏବେ ଏହିସବୁ ସାମଗ୍ରୀକୁ କାଙ୍କଡ଼ ସହିତ ଭଲ ଭାବରେ ମିଶାଇ ନେବା ଏଥିରେ ଅଳ୍ପ ଅଳ୍ପ ପାଣି ଛିଞ୍ଚି ନେବା ଯାହାଦ୍ୱାରା ଚାଉଳ ସୁନା ବେସନ ଓ ସବୁ ମସଲାର ଗୋଟେ କୋଟିଂ କାଙ୍କଡ଼ ଉପରେ ଲାଗିଯିବ ବର୍ତ୍ତମାନ ଏହା ପ୍ରସ୍ତୁତ ହୋଇଯାଇଛି ଆମେ ଏହି ମ୍ୟାରିନେଟେଡ଼୍ କାଙ୍କଡ଼କୁ ଏବେ ଛାଣି ନେବା ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟିଏ କଡ଼ାଇରେ ତେଲ ଗରମ ହେବା ପାଇଁ ରଖି ନେଇଛି ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମ୍ରେ ରଖିଛି ବର୍ତ୍ତମାନ ସେଥିରେ ମ୍ୟାରିନେଟ୍ କରି ରଖିଥିବା କାଙ୍କଡ଼ର ଏହି ସ୍ଲାଇସେସ୍ ଗୁଡ଼ିକୁ ଆଡ଼ କରି ନେବା କଡ଼ାଇରେ ଯେତିକି ସ୍ପେସ୍ ହେବ ସେହି ହିସାବରେ ଆଡ଼ କରିନେବା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା ଏହାର ଗୋଟିଏ ସାଇଡ଼୍ କୁକ୍ ହୋଇଗଲା ପରେ ଆମେ ଏହାକୁ ଏହିପରି ବୁଲାଇ ନେବା ଓ ଦୁଇ ସାଇଡ଼୍ରୁ ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଛାଣିନେବା ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ଫାଷ୍ଟ ବ୍ୟାଚ୍ର କାଙ୍କଡ଼ ଚିପ୍ସ ପ୍ରସ୍ତୁତ ହୋଇଯାଇଛି ଏହାକୁ କଡ଼ାଇରୁ କାଢ଼ି ନେବା ଓ ସେହି ସେମ୍ ପ୍ରୋସେସ୍ରେ ମ୍ୟାରିନେଟ୍ କରି ରଖିଥିବା ସବୁ କାଙ୍କଡ଼ ପିସ୍ ଗୁଡ଼ିକୁ ଛାଣି ନେବା ଏହିପରି ଭାବରେ ବର୍ତ୍ତମାନ ଆମର ସେକେଣ୍ଡ ବ୍ୟାଚ୍ର କାଙ୍କଡ଼ ଚିପ୍ସ ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି ଏହାକୁ ବାହାରକୁ ବାହାର କରିନେବା ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲ୍ରେ ପୋଟଳ ଚିପ୍ସ ଓ କଲରା ଚିପ୍ସର ରେସିପି ଅଲରେଡ଼ି ଅପଲୋଡ଼୍ କରିସାରିଛି ଆପଣ ଯଦି ସେହି ରେସିପିଗୁଡ଼ିକୁ ଦେଖିନାହାନ୍ତି ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଓ ଉପରେ ଆସୁଥିବା ଆଇକାର୍ଡ଼ରେ ମଧ୍ୟ ସେୟାର୍ କରିଦେଇଛି ଆପଣ ଚାହିଁଲେ ସେହି ରେସିପିଗୁଡ଼ିକୁ ଫଲୋ କରି ମଧ୍ୟ ଘରେ ପ୍ରିପେୟାର କରିପାରିବେ ବର୍ତ୍ତମାନ